ହେଉଛନ୍ତି ସାଇ ଆରାଧ୍ୟା। ଜାତୀୟ ସ୍ତରୀୟ ଫଟୋ ଫ୍ୟାସନ ଶୋରେ ଭାଗ ନେଇ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ସାଇ। ଝିଅର ଏହି ସଫଳତା ପାଇଁ ପୂରା ପରିବାରରେ ଖୁସିର ଲହରୀ ଖେଳି ଯାଇଛି। ବୟସ ମାତ୍ର 4 ବର୍ଷ ଭଲ ଭାବରେ ସଫଳତାର ଶୀର୍ଷରେ ଆମେ କହୁଛୁ ବ୍ରହ୍ମପୁର ବ୍ୟାଙ୍କ କଲୋନୀରେ ରହୁଥିବା ସାଇ ଆରାଧ୍ୟଙ୍କ କଥା। ଜାତୀୟ ସ୍ତରୀୟ ପ୍ରତିଯୋଗିତା ଶୋ ଅଫ୍ରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ସାଇ। ମୁମ୍ବାଇ ମେହବୁବ ଷ୍ଟୁଡିଓରେ ଆୟୋଜିତ ଏହି ପ୍ରତିଯୋଗିତାର ଶ୍ରେଷ୍ଠ 15 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିବାରୁ ବେଶ ଖୁସି ଅଛନ୍ତି କୁନି ଝିଅ ସାଇ ଆରାଧ୍ୟା। ଶୁଣିବା ନିଜ ସଫଳତାକୁ ନେଇ କଣ କହୁଛନ୍ତି ସାଇ ଆରାଧ୍ୟା। अच्छा लग रहा था। कैसे? क्यों क्यों अच्छा लग रहा? अच्छे और फोटो उठाने के लिए बोले। ସାଇ ଆରାଧ୍ୟାଙ୍କ ସଫଳତାକୁ ନେଇ ପରିବାରରେ ଖୁସିର ଲହରୀ। ଆରାଧ୍ୟାଙ୍କ ଜନ୍ମଦିନର କିଛି ଫଟୋକୁ ଶୋ ପ୍ରତିଯୋଗିତାକୁ ପଠାଇଲେ ସାଇଙ୍କ ବାପା। ଏଥିରେ ମନୋନୀତ ହେବା ପରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଆରାଧ୍ୟା। ପରେ ଦୁଇଟି ପର୍ଯ୍ୟାୟରେ ସର୍ବାଧିକ SMS ଭୋଟ ପାଇ ସବୁ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସାଇ। ଏହାପରେ ଫାଇନାଲ ରାଉଣ୍ଡରେ ଶ୍ରେଷ୍ଠ 15 ଜଣଙ୍କ ମଧ୍ୟରେ ରହିବା ସହ ପଞ୍ଚମ ସ୍ଥାନ ଅଧିକାର କରିଥିଲେ ସାଇ ଆରାଧ୍ୟା। ଆଉ ଏଥିଲାଗି ତାଙ୍କୁ ଶୋ ଅଫ୍ ତରଫରୁ ସମ୍ମାନିତ କରାଯିବା ସହ ମାନପତ୍ର ପ୍ରଦାନ କରାଯାଇଛି। ତ ଯାହା କିଛି ପିଲାଙ୍କ ଆକ୍ଟିଭିଟିସରେ ତ ଆମେ ବାପା ମାଆଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା କଥା। ମୋ ଝିଅ ପାଇଁ ତ ମୁଁ ବର୍ତ୍ତମାନ ଗର୍ବିତ ଅନୁଭବ କରୁଛି। ଭବିଷ୍ୟତ ତା ଉପରେ ଡିପେଣ୍ଡ କରୁଛି, ଆଗକୁ କ'ଣ ହବ। ତାର ତ ଛୋଟ ପିଲାଟି, ସିଏ ବି ସୁସ୍ମିତା ସେନ କିଏ ଜାଣିନି, କିନ୍ତୁ ତାଙ୍କ ଆମେମାନେ ଜାଣିଛେ, କିନ୍ତୁ ସିଏ ତ କିଛି ଜାଣିନି। କିନ୍ତୁ ତାଙ୍କ ସହିତ ସିଏ ନିଜେ 2 ଘଣ୍ଟା ବିତେଇକି ଆସିଛି ତାଙ୍କ ସହିତ। ଘରେ ଝିଅଟି ହେଲେ ସମସ୍ତେ ପ୍ରାୟ ଘରେ କାନ୍ଦ ବାବା ଏମିତି ମନ ଦୁଃଖ କରନ୍ତି, କିନ୍ତୁ ସେତିକି ନ କରି ଝିଅକୁ କ'ଣ କରି ଆଗକୁ ନେଇପାରିବେ ସେଥିପାଇଁ ଚେଷ୍ଟା କରନ୍ତୁ। ହଁ, ତାପରେ ଝିଅ ଯିବ, ତମେ ଝିଅ ପାଇଁ ଯାହା କରିପାରିବା ଆଗକୁ ମଧ୍ୟ ଆମେ କରିବୁ। ତାର ପ୍ରତିଭା ପଢା ପଢି ତାର କ୍ଲାସ୍ ଟିଚର କହିବା ଅନୁସାରେ ସିଏ ପଢାପଢି ସହିତ ଯେଉଁଟା କରିବ ସାଙ୍ଗସାଥି ମିକ୍ସିଂ ନେଚର କେଉଁଟାରେ ତାର ପ୍ରୋବ୍ଲେମ୍ ନାହିଁ। ନିହାତି ନିହାତି, ଆମ ଘରରେ ଗୋଟେ ବୋଲି ଝିଅ ଆମେ ସମସ୍ତେ ଚାହୁଁଛୁ କି ଇଏ ଆଗକୁ ଯାଉ ଆଉ ବହୁତ କିଛି ଆମ ଫ୍ୟାମିଲିର ନାଁ ରଖୁ। ମୁଁ ଆପଣଙ୍କୁ କହିପାରିବିନି ଆମେ କେତେ ଗର୍ବିତ, ମାନେ ବହୁତ ଗର୍ବିତ, ଯୋଉଟାକି ପରିକଳ୍ପନାରୁ ବାହାରେ ଆମେ ଗର୍ବିତ। ପାଠପଢା ଓ ଚିତ୍ରାଙ୍କନରେ ମଧ୍ୟ ରୁଚି ରଖନ୍ତି କୁନି ଝିଅ ସାଇ। ତାଙ୍କର ଏହି ସଫଳତା ବ୍ରହ୍ମପୁରବାସୀଙ୍କ ପାଇଁ ଗୌରବ ଆଣିଦେଇଛି। ବ୍ରହ୍ମପୁରର କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ଦେବହରି ବେହେରା, ନ୍ୟୁଜ୍ ଅଲ୍ ଓଡ଼ିଶା। ଆସନ୍ତାକାଲି କିଟ୍ ପଡ଼ିଆରେ ଖେଳାଯିବ ଦୃଷ୍ଟି।